ଆସିଛି ପାର୍ବଣ। ଦଶହରା ସିନେ ତାରକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରହିଥିବା ବେଳେ ଏକା ସାଙ୍ଗେ ରିଲିଜ ହେବାକୁ ଯାଉଛି ଅନେକ ଫିଲ୍ମ। ସୁପରଷ୍ଟାର ଅନୁଭବ ମହାନ୍ତି ଫିଲ୍ମ କର୍ମ ସହ ଫେରୁଥିବା ବେଳେ ସୂର୍ଯ୍ୟମୟୀଙ୍କ ସହ ସେ ଏଥିରେ ରୋମାନ୍ସର ତଡ଼କା ଲଗାଇବେ। ଫିଲ୍ମଟିକୁ ଜାତୀୟ ପୁରସ୍କାର ବିଜେତା ଅନୁଭବ ପଟ୍ଟନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମଟି ପୂଜା ବଜାରରେ ନିଆଁ ଲଗାଇବ ବୋଲି ଆଶା କରାଯାଉଛି। ସେପଟେ 2 ବର୍ଷ ପରେ ପୁଣି ଭିଲେନ୍ ସହ ଫେରୁଛନ୍ତି ଅର୍ଦ୍ଧେନ୍ଦୁ ତମନ୍ନା। ଗ୍ୟାଙ୍ଗଷ୍ଟର ଏବଂ ପଲିଟିକ୍ସ ମଧ୍ୟରେ ହେଉଥିବା ଗ୍ୟାଙ୍ଗ ୱାର୍ର ଛୁଙ୍କ ଏଥିରେ ଦେଖିବାକୁ ମିଳିବ। ଅର୍ଦ୍ଧେନ୍ଦୁଙ୍କୁ ଗ୍ୟାଙ୍ଗଷ୍ଟରର ଭୂମିକାରେ ଫୁଲ୍ ଅନ୍ ଆକ୍ସନ୍ ଭୂମିକାରେ ନଜର ଆସିବେ। ତେବେ ଷଷ୍ଠରୁ ନଷ୍ଟ ପରେ ଏହି ଯୋଡ଼ି ପୁଣି କମ୍ବ୍ୟାକ୍ କରୁଥିବା ବେଳେ ଦର୍ଶକଙ୍କ ମନ ଜିତିବ ବୋଲି ଆଶାବାଦୀ ତାରକା। କର୍ମ ଫିଲ୍ମ ଗୋଟେ ଓରିଜିନାଲ ଷ୍ଟୋରି, ଆଉ ଯେମିତି ଲେଖା ହେଇଛି କର୍ମର ଟାଗ୍ଲାଇନ୍ ଅଛି ମାନେ ଡେଷ୍ଟିନି ଷ୍ଟ୍ରାଇକ୍ସ ବ୍ୟାକ୍। ତ ସେଇ ହିସାବରେ ମାନେ ନିଜର କର୍ମ ଯେଉଁଟା ମଣିଷ ଜୀବନରେ ଯେଉଁଟା କରିଥାଏ ସେଇଟା କେବେ କୁଆଡ଼େ ପଳେଇ ଯାଏନି, କର୍ମର ଫଳଟା ନିଶ୍ଚିତ ଭାବରେ ମିଳେ। ଯଦି ଭଲ କର୍ମ ଆମେ କରୁଛୁ ତାହେଲେ ଭଲ ପାଇବୁ ଫଳରେ, ଯଦି କେଉଁଠି ଭୁଲ କରୁଛୁ ବା ଖରାପ କରୁଛୁ ତାହେଲେ ତା'ର ବି ଫଳ ଆମେ ନିଶ୍ଚିତ ଭାବରେ ପାଇବୁ, କି ତା ଦେହରୁ ବଞ୍ଚିକି ଯାଇପାରିବେନି। ଭିଲେନ୍ ଟାଇଟଲ୍ଟା ଯେହେତୁ ଟିକେ ହଟ୍କେ ଅଛି, ସମସ୍ତେ କନଫ୍ୟୁଜ୍ ହେବେ ଯେ କାହିଁକି ଗୋଟେ ହିରୋଟା ଭିଲେନ୍ ହେଇଛି। ଆଉ ଏଇ ଭିଲେନ୍ କାହାଣୀରେ କେବଳ ଗୋଟିଏ ଭିଲେନ୍ ନାହିଁ, ବହୁତ ସାରା ଭିଲେନ୍ ଅଛନ୍ତି, ଭିଲେନ୍ମାନଙ୍କ ସାଙ୍ଗରେ ଗୋଟେ ହିରୋଟା ଭିଲେନ୍ ହେଇଛି। ତ ଡେଫିନେଟ୍ଲି ଏଇଟା ଗୋଟେ ଟ୍ୱିଷ୍ଟ ରହିବ ଏ କାହାଣୀରେ। ପୋଷ୍ଟର ରିଲିଜ୍ ହେଇଛି, ପୋଷ୍ଟରରେ ଦେଖିଛନ୍ତି ଆପଣ କେମିତିଆ ଲୁକ୍ ଅଛି, ତାପରେ ଟିଜର ବି ଗୋଟେ ରିଲିଜ୍ ହେଇଛି ଯେଉଁଥିରେ କି ଯେତିକି ଆର୍ଟିଷ୍ଟ ଅଛନ୍ତି ଆମ ସିନେମାରେ ସମସ୍ତଙ୍କର ଲୁକ୍ ରିଭିଲ୍ ହେଇଛି, ସମସ୍ତଙ୍କର ଗେଟଅପ୍ ଦେଖାଯାଉଛି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଅବତାରରେ ଅଛନ୍ତି ଆମ ସିନେମାରେ। ଅନ୍ୟପଟେ ଭିଲେନ୍ ଓ କର୍ମକୁ ଟକ୍କର ଦେବାକୁ ଯାଉଛି ଫିଲ୍ମ ଖୋକା ଭାଇ ତମ ପାଇଁ। ଏହି ଫିଲ୍ମ ଓଡ଼ିଆ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ଜୀବନୀ ଗୀତ ଉପରେ ଆଧାରିତ, ଯାହାକୁ ଦେଖି ଲୋକେ ସେହି ପୁରୁଣା ସ୍ମୃତି ତାଜା କରିବେ। ଫିଲ୍ମରେ ସ୍ୱରାଜ ପାରିକ ନଜର ଆସିବାକୁ ଥିବାବେଳେ ବିପକ୍ଷରେ ନବାଗତା ନାୟିକା ଲକି ମନୀଷାଙ୍କୁ ଦେଖିବାକୁ ମିଳିବ। ସେପଟେ ନାରୀ କେନ୍ଦ୍ରିକ ସିନେମା ଦୁର୍ଗ ଫିଲ୍ମ ମଧ୍ୟ ଆସନ୍ତା 9 ତାରିଖରେ ରିଲିଜ୍ ହେବାକୁ ଯାଉଛି ପୁରୀ ଟାଉନ୍ ହଲ୍ରେ। ଚଳଚ୍ଚିତ୍ରରେ ଦୁର୍ଗା ଚରିତ୍ରରେ ଅଭିନୟ କରୁଛନ୍ତି ଚୁଲବୁଲି ଅଭିନେତ୍ରୀ ପୁନମ ମିଶ୍ର। ଆଜିକା ସମୟରେ ଯେଉଁ ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ମୌଳିକ ଓଡ଼ିଆ ସିନେମା ନିଜ କଥା ହେଇଥିବ, ଏବଂ ଯେଉଁ ପୁରୁଣା ଯେଉଁ ଭାଣ୍ଡାମି ଯେଉଁ ପ୍ରହସନ ଯେଉଁ ଗିମିକ୍ସ ଏ ଯେଉଁ ଥିଲା ତାକୁ ଲୋକ ଘୃଣା କଲେ, କପି ସିନେମା ଘୃଣା କଲେ, ତେଣୁ ବର୍ତ୍ତମାନ ମୌଳିକ କାହାଣୀ ଲୋକ ଖୋଜୁଥିଲେ ଆସ୍ତେ ଆସ୍ତେ। ହଁ, ତ ତା ଭିତରେ ଗୋଟେ ଓଡ଼ିଆ ଝିଅଟେ କେମିତି ସଂଘର୍ଷ କରୁଛି, କେମିତି ଦୁର୍ଗା ରୂପ ବି ଧାରଣ କରୁଛି, ଏବଂ ଦୁର୍ଗାଙ୍କ ଭିତରେ ଯାହା ଯାହା ରହିଛି ଗୁଣ ଗାରିମା ତାକୁ ନିଜ ଦେହକୁ ଆଣିକି କେମିତି ନିଜ ପାଇଁ ସଂଗ୍ରାମ କରୁଛି ତାକୁ ନିଶ୍ଚିତ ଭାବରେ ଆପଣ ଦେଖିବେ। ଏସବୁ ଭିତରେ ପୁଣି ଥରେ ବଡ଼ ପରଦାକୁ ଆସିବାକୁ ଆସନ୍ତା 9 ତାରିଖରେ ଓଡ଼ିଆ ସିନେମା ନୂଆ ଦିଶା ଓ ନୂଆ ଦିଗ ଦେଖାଇଥିବା ଚଳଚ୍ଚିତ୍ର ଦମନ। ଦଶହରାରେ ନିଆରା କାହାଣୀ ସହ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମ ଲୋକଙ୍କୁ କେତେ ଆକୃଷ୍ଟ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଫର୍କସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।